କଥାକାର ଅଡ଼ିଓ ବୁକ୍ସର 93ତମ ପ୍ରସ୍ତୁତି ଶ୍ରୀମତୀ ଶକୁନ୍ତଳା ପଣ୍ଡାଙ୍କର କ୍ଷୁଦ୍ରଗଳ୍ପ ଭଙ୍ଗା ଘର। ଶ୍ରୀମତୀ ଶକୁନ୍ତଳା ପଣ୍ଡା 10 ନଭେମ୍ବର 1948 କଟକରେ ଜନ୍ମ ହୋଇଥିଲେ। ସେ ଥିଲେ ପ୍ରସିଦ୍ଧ ଶିକ୍ଷକ ଶ୍ରୀ ନାରାୟଣ ପତିଙ୍କର ସୁକନ୍ୟା। ସେ 1975 ମାସିକ ପତ୍ରିକା ସୁଚରିତା ପ୍ରତିଷ୍ଠା କରିଥିଲେ ଏବଂ ଦୀର୍ଘ 28 ବର୍ଷ ଧରି ସେ ସୁଚରିତାର ସମ୍ପାଦନା କରିଥିଲେ। ସେ ମଧ୍ୟ ଶିଶୁ ପତ୍ରିକା ନନ୍ଦନକାନନ ଆରମ୍ଭ ଓ ସମ୍ପାଦନା କରିଥିଲେ। ଶ୍ରୀମତୀ ସୁସ୍ମିତା ବାଗ୍ଚି ତାଙ୍କର ସୁକନ୍ୟା। ଶ୍ରୀମତୀ ପଣ୍ଡା ନ୍ୟାସନାଲ ବୁକ୍ ଟ୍ରଷ୍ଟର ଉପଦେଷ୍ଟା ସମିତିରେ ସଦସ୍ୟ ଭାବରେ ଯୋଗଦାନ ଦେଇଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର ସେନ୍ସର ବୋର୍ଡର ସଦସ୍ୟ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପଦେଷ୍ଟା ସମିତିରେ ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। 2014 ସେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ପୁରସ୍କାରର ପ୍ରଥମ ଅଧିକାରିଣୀ ଥିଲେ। ଶକୁନ୍ତଳା ପଣ୍ଡା 15ଟି ଗଳ୍ପ ସଂକଳନ ଏବଂ ଉପନ୍ୟାସ ଲେଖିଛନ୍ତି। ସେଥିମଧ୍ୟରୁ କିଛି ଉଲ୍ଲେଖନୀୟ ଗଳ୍ପ ସଂକଳନ ହେଲା ଅନେକ ଦିନ ପରେ, ସୂର୍ଯ୍ୟ ଶିଖା, ଅନ୍ଧାରର ରଙ୍ଗ, ନିଶିଥର ସୂର୍ଯ୍ୟ, ମନିକାର ଘର, ଜେରୁଜେଲମର ସନ୍ଥ ଓ ନିର୍ଜନ ଦ୍ୱୀପର ନେପୋଲିଅନ। ତାଙ୍କ ଲିଖିତ ଉପନ୍ୟାସ ହେଲା ସୀମାହୀନ, ତମସା ଏବଂ ମଞ୍ଜୁଳାର ଝିଅ। ଆଜିର କାହାଣୀ ଭଙ୍ଗା ଘର ଏକ ଭାରତୀୟ ମହିଳା ସଲମାର କାହାଣୀ। ଏ କାହାଣୀ ମଧ୍ୟପ୍ରାଚ୍ୟର ଦେଶ ଜୋର୍ଡାନର ରାଜଧାନୀ ଅମାନ ସହରର ପୃଷ୍ଠଭୂମିରେ ଲିଖିତ। ଏ କାହାଣୀ ପ୍ରସ୍ତୁତ କରିଛନ୍ତି ସୁବେଳା ପଟ୍ଟନାୟକ। ଆସନ୍ତୁ ଶୁଣିବା ସୁବେଳାଙ୍କ ସ୍ୱରରେ କାହାଣୀ ଭଙ୍ଗା ଘର। କଥାଟା ଯେ ଯୁକ୍ତି ଆଡ଼କୁ ଯିବ ସେମାନେ କେହି ଭାବିନଥିଲେ, ବିଶେଷ କରି ଏମିତି ଏକ ପାର୍ଟିରେ। ସେମାନେ ପରସ୍ପର ସହ ବେଶ ଅନୁଚ୍ଚ ସ୍ୱରରେ କଥାବାର୍ତ୍ତା ଆରମ୍ଭ କରିଥିଲେ। ନାରୀର ସ୍ୱତନ୍ତ୍ର, ନାରୀର ଅଧିକାର ପାଇଁ ସାରା ବିଶ୍ୱରେ ଚହଳ ପଡ଼ିଛି। ଆପଣ ଯେ ସେମାନଙ୍କ ସମସ୍ୟା ନେଇ କିଛି କାମ କରୁଛନ୍ତି, ଲେଖାଲେଖି କରୁଛନ୍ତି, ତାହା ଅତ୍ୟନ୍ତ ଖୁସିର କଥା। ଭାରତରୁ ଆସିଥିବା ଏହି ସାମ୍ବାଦିକଙ୍କୁ ମିସେସ୍ ମେହେତା ପରିଚୟ କରାଇଦେବା ପରେ ତାଙ୍କ ସହ ସୁନାମଧନ୍ୟ ଫ୍ୟାସନ୍ ଡିଜାଇନର ମିସେସ୍ ବଚ୍ଚନ ଆଳାପ ଜମେଇଥିଲେ। ଅନ୍ୟ ପାର୍ଶ୍ୱରୁ ଅବାନ୍ତର କଥା କେତେପଦ ଧସେଇ ପଶି ଆସିଲା। ଯା, କ'ଣ କହୁଛ, ଆମ ଦେଶରେ ଚାଲିଛି କ'ଣ? ନାରୀ ନିର୍ଯାତନା ତାର ଯନ୍ତ୍ରଣା ସୀମା ଟପିଲାଣି। ସାଧାରଣ ଭାବେ ମଣିଷଟିର ପରିଚୟ ପାଇବାକୁ ଯିଏ ଅଯୋଗ୍ୟ ବିବେଚିତ ହୋଇଛି, ତାର ସମ୍ମାନର ପ୍ରଶ୍ନ ଉଠୁଛି କାହିଁକି? ରିଏଲି ସରପ୍ରାଇଜିଂ। ଆମର କେବଳ ପୁରୁଷମାନେ ଗଡ଼ ଅଛନ୍ତି, ମନ୍ଦିରରେ ଆମ ପୂଜା ଘରେ ସେମାନେ ହିଁ ପୂଜା ପାଉଛନ୍ତି। ହ୍ୱାଟ୍ ଏବାଉଟ୍ ୱିମେନ୍? ଗଡେସ୍ କେହି ପୂଜା ପାଆନ୍ତିନି ତ? ଓ ନୋ, ହିନ୍ଦୁ ଧର୍ମ ଆମର ସଂସ୍କୃତି ବହୁ ପୁରାତନ। ବେଦରେ ନାରୀକୁ ଦେବାଦେବୀ ଭାବରେ ସମ୍ମାନିତ କରାଯାଇଛି। ଶକ୍ତିରୂପିଣୀ ମା ଦୁର୍ଗା, କାଳୀ, ଭଗବତୀ, ପାର୍ବତୀ, ଧନରତ୍ନ ଐଶ୍ୱର୍ଯ୍ୟମୟୀ ମା ଲକ୍ଷ୍ମୀ, ବିଦ୍ୟାଦାୟିନୀ ସରସ୍ୱତୀ, ଏମିତି ବହୁ ନାମରେ ପୂଜା ପାଉଛନ୍ତି ମନ୍ଦିରମାନଙ୍କରେ ଏବଂ ହିନ୍ଦୁ ପରିବାରର ପୂଜା ସ୍ଥାନରେ ମଧ୍ୟ। ସମସ୍ତଙ୍କର ଦୃଷ୍ଟି ପ୍ରସାରିତ ହେଲା ଏ ପାଖକୁ। ଅତ୍ୟନ୍ତ ଆଗ୍ରହରେ ସେମାନେ ଶୁଣୁଥିଲେ। ଏଭଳି ସୁନ୍ଦର ଭାବରେ ନିଜର ଚିନ୍ତାଧାରା ବିଚାର ଉପସ୍ଥାପନ କରିବାର ଶୈଳୀ ସେ ଜାଣିଛନ୍ତି। ସିଏ ସଲମା। ସଲମାକୁ ସେତେବେଳେ ଯିଏ ଦେଖିବ ଜଣେ ଭାରତୀୟ ଦେବୀ ହିଁ କହିବ। ସଫା ଉଜ୍ଜ୍ୱଳ ରଙ୍ଗ, ତୀକ୍ଷ୍ଣ ଗଢ଼ଣ, ଶାନ୍ତ ସୁନ୍ଦର ମୁହଁ, ଓଠରେ ସ୍ମିତ ହାସ୍ୟ, ପରିଧାନ ସରୁ ଜରିଧଡ଼ି ଥିବା ସୁନେଲି ରଙ୍ଗର ଖଣ୍ଡେ ସିଲ୍କ ଶାଢ଼ୀ ଓ ମ୍ୟାଚିଂ ବ୍ଲାଉଜ୍, କପାଳରେ ଛୋଟ ନାଲି କୁଙ୍କୁମ ବିନ୍ଦୁ। ପାର୍ଟିରେ ଉପସ୍ଥିତ ଅନ୍ୟ ଭଦ୍ରମହିଳାଙ୍କ ମଧ୍ୟରେ ସେ ଯେମିତି ସ୍ୱତନ୍ତ୍ର ମନେ ହେଉଥିଲା, ତଥାପି ଚନ୍ଦ୍ରରେ କାଳିମା ଥିବା ଭଳି ସଲମାକୁ ଆଚ୍ଛନ୍ନ କରିଥାଏ ଏକ ଉଦାସ ଭାବ। କିନ୍ତୁ ସେହି ଶ୍ରଦ୍ଧା ବନ୍ଧୁତା ମଧ୍ୟରେ ଅନ୍ୟକୁ ଆପଣାର କରିବାର ସ୍ୱଭାବ ବାସ୍ତବିକ ତାକୁ ଅନନ୍ୟ କରିଥିଲା।
ନିଜ ଦେଶ ଛାଡ଼ି ମଧ୍ୟପ୍ରାଚ୍ୟର ଜୋର୍ଡାନରେ ବିତିଗଲା ଗୋଟାଏ ଯୁଗ। ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସଲମା ଚାଇଲ୍ଡ ହେଲ୍ଥ କ୍ଲିନିକ୍ ସହ ଆରମ୍ଭ କରିଥିବା ମ୍ୟାରେଜ୍ କାଉନ୍ସେଲିଂ କ୍ଲିନିକ୍ କିଭଳି ଯେ ଫଳପ୍ରଦ ଭାବରେ ସମ୍ଭାଳି ପାରିଛନ୍ତି ତାହା ଓମାନରେ ରହୁଥିବା ତାର ଭାରତୀୟ ବନ୍ଧୁମାନଙ୍କୁ ବିସ୍ମିତ କରେ। ଓମାନର ବିଶିଷ୍ଟ ବ୍ୟକ୍ତିମାନେ ତାକୁ ସମ୍ମାନ ଜଣାନ୍ତି। କିଙ୍ଗ ହୁସେନଙ୍କ ରାଜକୀୟ ପାର୍ଟିରେ ଆରବ ଭାଷାରେ ସ୍ୱଚ୍ଛନ୍ଦରେ ଆଳପ କରୁଥିବା ସଲମାକୁ ପ୍ରଥମେ ଭେଟିଥିବା କେହି ତାଙ୍କୁ ଜୋର୍ଡାନର ନାଗରିକ ହିଁ ଭାବିଥାନ୍ତି। ତାର କାରଣ ତାଙ୍କର ସ୍ନେହୀ ସ୍ୱଭାବ ଏବଂ ଓମାନରେ ରହୁଥିବା ବିଭିନ୍ନ ଦେଶର ଲୋକ ସ୍ଥାନୀୟ କେହି କେହି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉପୁଜିଥିବା ସାଂଘାତିକ ଅସନ୍ତୋଷରୁ ମୁକ୍ତି ପାଇବା ପାଇଁ ସଲମାଙ୍କ କ୍ଲିନିକରେ ପହଞ୍ଚିଥାନ୍ତି। ସେମାନଙ୍କ ମାନସିକ ଦ୍ୱନ୍ଦ୍ୱକୁ ନିଜ ମଧ୍ୟକୁ ନେଇ ଜଣେ ଆତ୍ମୀୟ ଅନୁଭବୀ ଭଳି ସଂଗ୍ରାମ କରେ ସଲମା। କେତେ ଭଗ୍ନ ଦାମ୍ପତ୍ୟ ଜୀବନ ଗଢ଼ି ହୁଏ ତାଙ୍କ ଉଦ୍ୟମରେ। ଜୋର୍ଡାନକୁ ପ୍ରଥମ କରି ଆସିଥିବା ସାମ୍ବାଦିକ ଜଣକ ଏ ସମ୍ପର୍କରେ କିଛି ପ୍ରଶ୍ନ ପଚାରିବାକୁ ଇଚ୍ଛା କରି ସଲମାର ପାଖ ସୋଫାକୁ ଉଠି ଆସିଥିଲେ। କଥା ଆରମ୍ଭ କରିବାକୁ ଯାଇ କହିଲେ, ମ୍ୟାଡ଼ାମ, ଜୋର୍ଡାନ ଟାଇମ୍ସ ବେଶ୍ ଲେଖିଛି ଆପଣଙ୍କ ସମ୍ପର୍କରେ, ଆଜିର କାଗଜ ଦେଖିଛନ୍ତି? ହଁ, ଦେଖିଛି, ସଲମାର ସଂକ୍ଷିପ୍ତ ଉତ୍ତର। ସେମାନଙ୍କ କଥାବାର୍ତ୍ତା ଅଧିକ ଆଗେଇ ପାରିଲାନି। ସାମ୍ବାଦିକ ଜଣକ ସଲମାଙ୍କୁ ଆଉ କିଛି ପଚାରିବାକୁ ଯିବାବେଳେ ସେ ପାଖରୁ ଲେଡି ରାଷ୍ଟ୍ରଦୂତ କିଛି କହୁଥିବାର ଶୁଣାଗଲା। ନିକଟରେ ଭାରତୀୟ ଦୂତାବାସର ପରିସର ମଧ୍ୟରେ ହେବାକୁ ଥିବା ଇଦ୍ ହୋଲି ମିଲନ ଉତ୍ସବରେ ନିଜ ପିଲାମାନଙ୍କୁ ନେଇ ସମସ୍ତେ ଯେପରି ନିଶ୍ଚୟ ଆସିବେ ତାହା ସେ ପୁନର୍ବାର ମନେ ପକାଇ ଦେଇଥିଲେ। ସବୁଥର ଭଳି ଏ ବର୍ଷ ମଧ୍ୟ ମିଷ୍ଟର ଓ ମିସେସ୍ ବଚ୍ଚନ ଏହି ଏକତ୍ରୀକରଣର ଦାୟିତ୍ୱ ବହନ କରିଥିଲେ। ସମସ୍ତେ ଏଭଳି ସାଂଗଠନିକ କାର୍ଯ୍ୟ କରିପାରନ୍ତିନି, ମାତ୍ର କେହି କେହି ବିଶେଷ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳି ନେଇ ସ୍ୱଚ୍ଛନ୍ଦରେ ତାହା ତୁଲାଇ ପାରନ୍ତି। ହାତ ଆଙ୍ଗୁଠିରେ ଗଣିବା ଭଳି କେତୋଟି ବା ଭାରତୀୟ ପରିବାର, ତେବେ କେତେକ ନିମନ୍ତ୍ରିତ ପରିଚିତ ବିଶିଷ୍ଟ ନାଗରିକ ଏବଂ ସେମାନଙ୍କ ସହ ଦୂତାବାସର ସମସ୍ତ କର୍ମଚାରୀ। ସଲମାନୀର କିଛି ସମୟ ପୂର୍ବରୁ ତାଙ୍କ ସହ ଆଳାପ କରୁଥିବା ଭାରତୀୟ ସାମ୍ବାଦିକ ଜଣକ ଜୋର୍ଡାନରେ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ ବନ୍ଦ କରି ଏହି କୌତୁକପ୍ରଦ ସୁନ୍ଦର ଉତ୍ସବଟିରେ କିଭଳି ଯୋଗଦେବେ ଏବଂ ଫଟୋ ପିକ୍ଚରଟିଏ ପ୍ରସ୍ତୁତ କରିପାରିବେ ସେ ସମ୍ପର୍କରେ ଯୁବ ଡିପ୍ଲୋମାଟ ସିଦ୍ଧାର୍ଥଙ୍କ ସହ ଆଲୋଚନା କରୁଥିଲେ। ପ୍ଲିଜ୍ ଆସନ୍ତୁ, ଡକ୍ଟର ମେହେତା ମିସେସ୍ ସୁଷମା ମେହେତା ସମସ୍ତଙ୍କୁ ଡିନର ଟେବୁଲକୁ ଆସିବା ପାଇଁ ଅନୁରୋଧ ଜଣାଇଲେ। ସେ ଦୁହିଁଙ୍କୁ ଏକାଠି ଦେଖି ସଲମାର ମୁହଁ ଉଜ୍ଜଳ ଦେଖାଗଲା। ଆଫ୍ଟର ମେନି ଏ ସମର, ଥ୍ୟାଙ୍କ ଗଡ୍, ଏ ଦୁହେଁ ତେବେ ଏକାଠି ହେଲେ, କେହି କେହି ଏମିତି କହୁଥିବାର ଶୁଣାଗଲା। ପାର୍ଟିର ଉଦ୍ଦେଶ୍ୟଟି ଆଉ ଗୋପନ ହୋଇ ରହିନଥିଲା। 5 ବର୍ଷର ପୁଅ ସମ୍ପଦର ଜନ୍ମଦିନ, ଡକ୍ଟର ମେହେତା ଓ ମିସେସ୍ ସୁଷମା ମେହେତାଙ୍କ ପୁନର୍ମିଳନ ଉପଲକ୍ଷେ ସେମାନେ ଦୁହେଁ ଯେ ଏହି ବିଶେଷ ପାର୍ଟିର ଆୟୋଜନ କରିଛନ୍ତି ତା ପ୍ରାୟ ସମସ୍ତେ ଜାଣିଥିଲେ। ହୁଏତ ସେଥିପାଇଁ କେହି କେହି ଅତିଥି ସଲମାକୁ ଅଭିନନ୍ଦନ ମଧ୍ୟ ଜଣାଉଥିଲେ। ଆପଣ ଦୁହିଁଙ୍କୁ ଦେଖି ମନ ପୂରିଯାଉଛି, ସୁନ୍ଦର ଦିନଟି ଆଜି, ସଲମା ସପ୍ରଶଂସ ସ୍ୱରରେ କହିଲା। ଡକ୍ଟର ମେହେତା ସୁଷମା ମେହେତା ଦୁହେଁ ଶ୍ରଦ୍ଧାରେ ଚାହିଁ ରହିଲେ ସଲମାକୁ। ଆଲ୍ଲା ଆପଣଙ୍କ ପିଲା ଦୁହିଁଙ୍କୁ ଆନନ୍ଦରେ ରଖନ୍ତୁ ଡକ୍ଟର ସଲମା, ଭାବି ସେଇ ପ୍ରାର୍ଥନା ଗଡ୍ ସୁପ୍ରିମଙ୍କ ପାଖରେ, ମୋର ତମ ଦୁହିଁଙ୍କ ପାଇଁ ମଧ୍ୟ ଏବଂ ଆଜି ଦିନରେ ବେବି ସମ୍ପଦ ପାଇଁ। ଅତିଥିମାନେ ଉଠିଯାଇଥିଲେ ଡିନର ଟେବୁଲ ପାଖକୁ। ସୁସଜ୍ଜିତ ଡିନର ଟେବୁଲକୁ ଆବୃତ କରିଥିବା ଅତିଥିମାନଙ୍କ ଧାଡ଼ିରେ ଆଗକୁ ଆଗକୁ ଚାଲିଲା ସଲମା। ନିଜର ପ୍ଲେଟକୁ ନେଇ ବଡ଼ ହଲ୍ର ଏକ ପାଖରେ ଥିବା କାଚ ଝରକା ଦେଇ ରାତିର ସହରକୁ ଦେଖୁଥିଲା ସଲମା। ଜବଲ ପାହାଡ଼ର ଶୀର୍ଷ ଦେଶରେ ଷ୍ଟାର ହୋଟେଲଟିର ଆଲୋକସଜ୍ଜା, ଅନ୍ୟାନ୍ୟ ନଭଶ୍ଚୁମ୍ବୀ ପ୍ରାସାଦ ସବୁ ଏହି ଆଭିଜାତ୍ୟ ସମ୍ପନ୍ନ ସ୍ଥାନଟିକୁ
ଅଧିକ ମନୋରମ କରିଛି। ଅମାନର ଆକାଶରେ ତାରା ଓ ଜହ୍ନର ସୌନ୍ଦର୍ଯ୍ୟ ସହରର କୃତ୍ରିମ ଆଲୋକରେ ଝାପ୍ସା ହୋଇଉଠିଛି। ଅଥଚ ସାମ୍ନା ବଗିଚାମାନଙ୍କରେ ରଙ୍ଗବିରଙ୍ଗୀ ଗୋଲାପ, ଅଙ୍ଗୁର ପେନ୍ଥାରେ ପେନ୍ଥି ପେନ୍ଥି ଅଙ୍ଗୁର, ସବୁଜ ଲନ୍, ମାର୍ବଲର ମୂର୍ତ୍ତି, କୋଟିକମକରା କୁଣ୍ଡମାନଙ୍କରେ ସିଜନାଲ ଫୁଲ ସବୁ ଦେଖିଲେ ମନ ଖୁସି ହୋଇଯାଏ। ହୁଏତ ସଲମା ପାଇଁ ଦିନଟି ଖୁସିର, କେବେ ବି କୌଣସି ପାର୍ଟିରେ ସେ ଏତେ ସମୟ ରହିପାରେନି। ସାରା ଦିନର କ୍ଲାନ୍ତି ପରେ ଜୋର କରି ଦେହ ଘୋଷାରିବା ସାର ହୁଏ। କିଏ ସେ ପାଖରୁ ହସି ହସି ଆସୁଛି? ରୋହିତ, ରୋହିତ ଧାବନ। ଅମାନରେ ନୂଆ କରି କୋଲ୍ଡ୍ରିଙ୍କ ଫ୍ୟାକ୍ଟ୍ରି ଖୋଲିଥିଲା ଜାପାନର କେଉଁ ଏକ କମ୍ପାନୀର ସହାୟତାରେ। କ'ଣ ବା ସମ୍ପର୍କ ସବୁ ତୁଟିଯିବା ପରେ କେବେ କୋଉଠି ଦେଖା ହୋଇଯାଏ? ପ୍ରସ୍ତ ପ୍ରସ୍ତ ସ୍ମୃତି ଛୁଇଁ ଯାଉଛି। ହମିଦର ବନ୍ଧୁ କୁଇନ୍ ଆଲିଆ ଏୟାରପୋର୍ଟକୁ ଧାଇଁ ଆସିଥିଲା ସେମାନଙ୍କୁ ପାଛୋଟି ନେବାକୁ। ହମିଦ ଚିହ୍ନେଇଦେଲା, ଦେଖ ସଲମା, ଇଣ୍ଡିଆନ୍ ଖୋଜୁଥିଲ ପରା, ତମ ପାଇଁ ଆକୁ ରଖେଇଦେଲି ଜୋର୍ଡାନରେ। ଦୁହିଁଙ୍କର ଉଚ୍ଛସିତ ହସ। ହ୍ୟାଲୋ, ବହୁତ ଦିନ ପରେ ଦେଖା, ଖବର ବି ରଖନି। ରୋହିତ ସହିତ କଥାବାର୍ତ୍ତା କରିବାର ଇଚ୍ଛା ନଥିଲା, ତଥାପି ସଲମା ପଚାରିଲା, କେମିତି ଅଛ, ଇଣ୍ଡଷ୍ଟ୍ରି କେମିତି ଚାଲିଛି, ହମିଦ ସହ ଦେଖା ହୁଏ? ଲୋକଟାର ଭଦ୍ରାମୀ ବୋଲି କିଛି ନାହିଁ, ଓଲଟା ପ୍ରଶ୍ନ ପଚାରୁଛି। ସଲମା ଉତ୍ତର ଦେଲାନି, ହସିଲା, ପିଲାମାନେ ଖୋଜୁଥିବେ, ରାତି ଡେରି ହୋଇଗଲାଣି, ମୁଁ ଆସେ। ପାର୍ଟି ଶେଷ ହୋଇନାହିଁ, ରାଷ୍ଟ୍ରଦୂତ ଲେଡ଼ି ରାଷ୍ଟ୍ରଦୂତ ଏପର୍ଯ୍ୟନ୍ତ ଯାଇନାହାନ୍ତି, ତଥାପି ସୁଷମା ମେହେତାଙ୍କୁ କ୍ଷମା ମାଗି ରାସ୍ତାକୁ ଓହ୍ଲାଇଲା ସଲମା। ମୁଖ୍ୟ ରାସ୍ତାକୁ ଗାଡ଼ି ବାହାର କରି ଆଣିବା ପରେ ରୋହିତର ସେଇ ଶେଷ କଥା କେତେ ପଦ ମନେ ପଡ଼ିଗଲା। ଇଚ୍ଛା ହେଲା ଏବେ ଯଦି ରୋହିତକୁ ପାଖରେ ପାଇବ, ପଚାରିବ, ହମିଦ ସେ କିଏ? ସେ ଥିଲା ଆର ଜନ୍ମର କଥା। ସଲମା ଖୁବ୍ କଷ୍ଟ ପାଇଛି, ନିଜ ସହ ଲଢ଼େଇ କରି ଦୂରେଇ ଦେଇଛି ହମିଦକୁ, ତା ମନରୁ, ତା ଆତ୍ମାରୁ, ତା ଜୀବନରୁ। ଦିଲ୍ଲୀରେ ମେଡିକାଲ କଲେଜରେ ଏକାଠି ପଢ଼ୁଥିବା ହମିଦ ଓ ଅମାନରେ ନିଜର କ୍ଲିନିକ୍ ଖୋଲି ଡାକ୍ତରୀ ଚିକିତ୍ସା ଆରମ୍ଭ କରିଥିବା ହମିଦ ମଧ୍ୟରେ ଆକାଶ ପାତାଳର ଫରକ। ସଲମା ପିଲାଦିନରୁ ଭଲ ଛାତ୍ରୀ, ଭଲ ପଢ଼େ, ଏଣୁ ଏମିତିରେ ବୁଦ୍ଧିମାନ ଛାତ୍ରଛାତ୍ରୀଙ୍କ ପ୍ରତି ତାହାର ଯଥେଷ୍ଟ ଶ୍ରଦ୍ଧା ସମ୍ମାନ। ସଲମା ଆଭିଜାତ୍ୟ ସମ୍ପନ୍ନ ପରିବାରର ଝିଅ, ସ୍ନେହୀ, ଶାନ୍ତ, ଭଦ୍ର, ବୁଦ୍ଧିମତୀ। ତାହାର ପଦଟିଏ କଥା ଓ ପ୍ରତିଟି କାର୍ଯ୍ୟକଳାପର ପ୍ରଶଂସକ ହମିଦ। ବନ୍ଧୁତା, ଘନିଷ୍ଠତା ଦୀର୍ଘ 5-6 ବର୍ଷର। ସେମାନେ ପରସ୍ପରକୁ ଚାହୁଁଥିଲେ, ଅଥଚ ବାଧା ଥିଲା ସଲମା ପକ୍ଷରୁ। ସେ ଜାଣିଥିଲା ହମିଦ ତା ଦେଶ ଜୋର୍ଡାନକୁ ଫେରିଯିବ ପଢ଼ା ଶେଷ କରି, ଅଥଚ ସଲମା ଇଣ୍ଡିଆରୁ ବିଦାୟ ନେବ, ହୁଏତ ଚିରଦିନ ଲାଗି। ଏବେ ନହେଲେ ବି ଦିନେ ହମିଦ କହିବ, ସଲମା ତମେ ଜୋର୍ଡାନର ସିଟିଜେନସିପ୍ ଗ୍ରହଣ କର। ଦେଶକୁ ଛାଡ଼ିବା ଦୁଃଖରେ ହମିଦକୁ କିଛି କହିପାରେ ନା ସଲମା, ନା ଦେଶକୁ ଛାଡ଼ିପାରୁଛି ନା ହମିଦକୁ। ଏମିତି ପରିସ୍ଥିତିରେ ରକ୍ଷା କଲେ ଆବାଜାନ, ବେଟି ସଲମା ପାଇଁ ପ୍ରପର ମ୍ୟାଚ୍। ସେ ନିଜେ ଚାହୁଁଛି ହମିଦକୁ, ଆମେ ବାଧା ଦେବା କାହିଁକି? ଇଣ୍ଡିଆରୁ ଜୋର୍ଡାନ କେତେ ଘଣ୍ଟାର ବା ରାସ୍ତା, ଆମେ ଯିବା, ସେ ଆସିବ, ବେଟିର ସୁଖ ଦେଖିବା ନା ଦୂରକୁ ଯାଉଛି ଭାବିବା? ଅମିଜାନ ବୁଝିଗଲେ, ଆଖି ପୁଛିଲା ସଲମା। ସେ କେବେ ମନୋବଳ ହରେଇ ନାହିଁ, ଆଖିରୁ ଲୁହ ଝରେଇନି, ଅଥଚ ଖୁବ୍ ମନେ ପଡ଼ୁଛି ସେମାନଙ୍କ କଥା। 10 ବର୍ଷ ମଧ୍ୟରେ ଥରଟିଏ ଦେଖା, ସେ ଏକା ଯାଇ ବୁଲି ଆସିଥିଲା, ପିଲାଏ କେହି ଦେଖିନାହାନ୍ତି। ଗ୍ରାଣ୍ଡପା ଗ୍ରାଣ୍ଡମାଙ୍କୁ ଦେଖିବୁ, ଇଣ୍ଡିଆ ଯିବୁ ଅନେକ ଥର କହିଛନ୍ତି।
ଗାଡ଼ିର ଗତି ମନ୍ଥର ହେଉଛି। ଚିନ୍ତାରେ ବୁଡ଼ି ରହିଛି ସଲମା। ଏ ସହର ତା ମନରେ ମାୟା ଲଗେଇ ଦେଇଛି। ନୂଆ ଜୀବନର ଆରମ୍ଭରେ ସେମାନେ ପ୍ରଥମ କରି ପାଦ ଦେଲେ ଓମାନରେ। ଓମାନଠାରୁ କିଛି ଦୂରରେ ଗାଁ ପାଖରେ ଥିବା 50 ବର୍ଷ ତଳର ପୁରାତନ ଘରଟିରେ ସେ ଭେଟିଥିଲା ହମିଦର ବାପା ମା ଭାଇ ବିବାହିତା ଭଉଣୀ ଦୁଇଜଣଙ୍କୁ। ସେମାନେ ଅତିଥି ଭଳି ଆସିଥିଲେ ନବବଧୂଙ୍କୁ ସ୍ୱାଗତ ଜଣାଇବାକୁ। ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ବିଚ୍ଛିନ୍ନ ହୋଇ ରହିଛନ୍ତି ସେମାନେ ଅର୍ଥ ଉପାର୍ଜନର ସୂତ୍ର ଖୋଜି। ଐଶ୍ୱର୍ଯ୍ୟର ମୋହ ଖୁବ୍ ବେଶୀ। ବିଭିନ୍ନ କାର୍ଯ୍ୟର ଆଳ ଦେଖି ଭାଇ ଭଉଣୀ ଏମିତିକି ଶେଷରେ ଲଣ୍ଡନରେ ରହୁଥିବା ବାପା ମା ମଧ୍ୟ ଅଳ୍ପ କେତୋଟି ଦିନ ରହି ଫେରିଯାଇଥିଲେ। ଜୀବନ ଆରମ୍ଭ ହୋଇନି, ଦାୟିତ୍ୱ ନଥିବା ଲଗାମ ଛଡ଼ା ଜୀବନ, ପାଠ ଚାକିରି ଛୁଆପିଲାଙ୍କ ଜଞ୍ଜାଳ ଏସବୁ ଆରମ୍ଭ ହେବା ପୂର୍ବରୁ ହମିଦ ପ୍ଲାନ୍ କରିବ। ସେ ତମକୁ ପୃଥିବୀର ସବୁ ଦେଶ ବୁଲେଇ ଆଣିବି ସଲମା। ଜୀବନ ଯେ ଏତେ ସୁନ୍ଦର ହୋଇପାରେ, ଯୋଡ଼ାନର ଋତୁ ସ୍ୱପ୍ନମୟ ହୋଇ ଉଠିଥିଲା ତା ପାଇଁ। ଆକ୍ୱାବାର ଘନ ନୀଳ ସବୁଜ ରଙ୍ଗର ସମୁଦ୍ର ହୋଟେଲ ବାଲକୋନିରେ ବସି ସେ ଦେଖୁଛି। ଗଲ୍ଫ ଅଫ୍ ଆକ୍ୱାବାର ଅପର ପାର୍ଶ୍ୱରେ ଇସ୍ରାଏଲର ଇଲାଟ ସହର। ସଲମାର ବିଶ୍ୱାସ ହୁଏ ନାହିଁ, ପରେ ପରେ ଜେରସ ପେଟ୍ରା ଡେଡ୍ ସି କିଛି ବାଦ ଯାଇନି। ହମିଦ ସାଥିରେ ବୁଲିବା ସମୟରେ ଦେଶ ଛାଡ଼ି ଆସିବାର ଦୁଃଖ ମନକୁ ଆଣିନାହିଁ ସେ। ସେହି ମୁହୂର୍ତ୍ତରେ ହଠାତ୍ ବିସ୍ମୃତିର କୁହୁଡ଼ି ଆବୃତ କରିଦେଲା ବର୍ତ୍ତମାନର ସମୟକୁ, ଏବଂ 10 ବର୍ଷ ତଳର ସମୟଟି ସ୍ଥିର ହୋଇଯାଇଥିଲା ଡେଡ୍ ସିର ଜଳରାଶି ମଧ୍ୟରେ। ନଚେତ୍ ନାବାଟିଆନଙ୍କ ଭଗ୍ନ ରାଜଧାନୀ ପେଟ୍ରାର ସିଜ୍ ବା ପାହାଡ଼ର ସେହି ସଂକୀର୍ଣ୍ଣ ରାସ୍ତା ମଧ୍ୟରେ ସଲମା ପ୍ରକୃତିସ୍ଥ ହେଲା। ଗାଡ଼ିର ଗତି ବଢ଼ାଇଲା, ତଥାପି ଘର ପାଖ ରାସ୍ତା ଆସିନି। ତେବେ ଏ କେଉଁ ରାସ୍ତା? ଅଭ୍ୟାସ ବଶତଃ ସେ ଚାଲି ଆସିଛି। ସାମ୍ନାରେ ହମିଦର କ୍ଲିନିକ। ସଲମା ଗାଡ଼ି ବୁଲେଇ ନେଲା। ହମିଦ ଓ ସଲମାଙ୍କ କ୍ଲିନିକ ବେଶ ଚାଲିଥିଲା ଏ ସହରରେ। ଦୁହିଁଙ୍କର ସୁଖ ଓ ଆର୍ଥିକ ସ୍ୱଚ୍ଛଳତା ଇର୍ଷାର ବିଷୟ ହୋଇଯାଇଥିଲା। କୂଳକୁ ଆସିଥିଲେ ଦେବଶିଶୁ ଦୁଇଟି। ଆକସ୍ମିକ ଭାବରେ କିପରି ସବୁର ପରିବର୍ତ୍ତନ ହେଲା ତା ଭାବି ହୁଏ ନାହିଁ। ହମିଦ ଓ ୱାଇଦାଙ୍କ ସମ୍ପର୍କ କିଛି ଲୁଚାଛପା ନଥିଲା। ହମିଦ କହେ, ତମେ କିଛି ବୁଝ ନା ସଲମା, ୱାଇଦା ଆସିଲେ ଆମର ଅସୁବିଧା କ'ଣ ହେବ? ଏ ତ ନିହାତି ସାଧାରଣ କଥା। କଥାଟା ସହଜ କରିନେଇ ରୋହିତ କହେ, ଭାବି ପ୍ରବ୍ଲେମ କ'ଣ? ଏଠି ଦେଖ, ସବୁ ପରିବାରରେ ଏମିତି ଚାଲିଛି, କିଛି ନୂଆ କଥା ନୁହେଁ। 3-4ଟି ପତ୍ନୀ ହସଖୁସିରେ ସମୟ କଟାଉଛନ୍ତି। ଅବଶ୍ୟ ୱାଇଦା ଆସିଲେ ହମିଦର କାର୍ର ଫ୍ରଣ୍ଟ ସିଟ୍ଟି ତା ପାଇଁ ବୁକ୍ ହୋଇ ରହିବ। ତମେ ପିଲାଛୁଆଙ୍କୁ ଧରି ପଛରେ ବସି ବୁଲି ଆସିବା କ'ଣ ଏଡ଼େ ବଡ଼ ସମସ୍ୟା? ଦୁହିଁଙ୍କର ହସ ଥଟା ମଜା ଅସହ୍ୟ ହୋଇଥିଲା ସଲମାକୁ। ସମ୍ପର୍କର ଶେଷ ଦିନରେ ହମିଦର ସ୍ନେହପୂର୍ଣ୍ଣ କଥା କିପଦ, ସଲମା ମୁଁ ତମକୁ ଭଲ ପାଏ, ୱାଇଦାକୁ ବି, ମୁଁ ଅନ୍ୟାୟ କରୁନି। ଗୋଟାଏ ଛାତ ତଳେ ଆମେ ସମସ୍ତେ ଆନନ୍ଦରେ ରହିପାରିବା, ଥରଟିଏ ବୁଝିବାକୁ ଚେଷ୍ଟା କର। ସଲମା କାନରେ ହାତ ଚାପି ଧରିଲା, ମନେ ମନେ ଉଚ୍ଚାରଣ କଲା, ବାସ୍ତବ ପ୍ରେମ ଆଲ୍ଲାଙ୍କର ବରଦାନ, ମୁଁ ଭୁଲ କରିଛି ହମିଦ। ପରଦିନ ପ୍ରଭାତରେ ଦୁଃଖ ଅପମାନ ଜର୍ଜରିତ ସଲମା ପିଲା ଦୁହିଁଙ୍କୁ ନେଇ 5 ବର୍ଷର ଘରକରଣାକୁ ପଛରେ ପକାଇଦେଇ ହମିଦ ପାଖରୁ ଚାଲି ଆସିଥିଲା। ସେମାନେ କେହି କାହାକୁ ଫେରି ଚାହିଁନାହାନ୍ତି। ସାନ ପୁଅ ଝିଅ ଦୁହିଁଙ୍କୁ ଖୋଜିନାହିଁ ହମିଦ। ସଲମାର ଭଲମନ୍ଦ ବୁଝିବା ତ ଅନେକ ଦୂରର କଥା, ଏବେ ଅନେକ ସମୟରେ ସେ ଅନୁଭବ କରେ କିଏ ଯେପରି ତାକୁ ଖୋଜି ହେଉଛି, ତାହାର ଅନ୍ତରାତ୍ମାରେ ସେ ଡାକ ଛୁଇଁ ଯାଉଛି। କେତେ କାତରତା, କେତେ ଅସହାୟତା ସେ ସ୍ୱରରେ, ସେମାନେ ତାକୁ ଅପେକ୍ଷା କରିଛନ୍ତି। ସେମାନଙ୍କ ଦୁଃଖ ବୁଝିବାରେ
ସଲମା ହିଁ ସମର୍ଥ। ସେ ସମୟ ଆସିଛି, ଅଧିକ ବିଳମ୍ବ କରିବା ଠିକ୍ ହେବନି। ସେମାନଙ୍କ ପାଇଁ କିଛି କରିପାରିଲେ ତାହା ହିଁ ହେବ ତା ଜୀବନର ଚରମ ସାର୍ଥକତା। କେତେଦିନ ଧରି ଯେଉଁ ମାନସିକ ଅସ୍ଥିରତା ତାକୁ ବିଚଳିତ କରୁଥିଲା ତାର କୂଳକିନାରା ଏବେ ମିଳିଯାଇଛି। ଘରକୁ ଫେରିଲେ ପିଲାମାନେ ଧାଇଁ ଆସନ୍ତି, ମମି ମମି ଇଣ୍ଡିଆରୁ ଫୋନ୍ ଆସିଥିଲା, ଗ୍ରାଣ୍ଡମା ଗ୍ରାଣ୍ଡପା କେତେ କଥା କହିଲେ, ତମେ ତମ ଅମିଜାନ ଅବାଜାନଙ୍କୁ ଦେଖିବାକୁ ଯିବନି, ଚାଲ ନା ଆମେ ଇଣ୍ଡିଆ ଯିବା। ପିଲାଙ୍କୁ ଚାହିଁ ରହେ ସଲମା, କିଛି କହିପାରେନି। ଏବେ କିନ୍ତୁ ସେ ଉତ୍ତର ଖୋଜିପାଇଛି। ପିଲାଏ ଶୋଇଯାଇଥିବେ, ସକାଳେ ଯେତେବେଳେ ଗେହ୍ଲା ହେବା ପାଇଁ ମା କୋଳକୁ ପଶି ଆସିବେ ସେହି ସମୟରେ ଏ ଖୁସି ଖବରଟି ଜଣାଇଦେବ ସେ। ସଲମାର ଆଖି ସଜଳ ହେଲା। ବିଦାୟ ମୁହୂର୍ତ୍ତ ଆସନ୍ନ, ବିଦାୟ ଯୋଡ଼ାନ, ବିଦାୟ ପ୍ରିୟ ସହର ଅମାନ। ଗାଡ଼ିର ଗତି ଶିଥିଳ ହେଉଛି। କାର୍ ଷ୍ଟେରିଓରେ କେଉଁ ଏକ ବିଦେଶୀ ରେଡିଓ ଷ୍ଟେସନରେ ଗାୟିକା କଣ୍ଠର ଲଳିତାପୂର୍ଣ୍ଣ ସ୍ୱର, ଲିଭ୍ ମି ଆଲୋନ୍, ଓ ଲଭ୍ ଲିଭ୍ ମି ଆଲୋନ୍। କ୍ରମାଗତ ଭାବେ ଝିଅଟି ସେହି ପଦଟି ଗାଇ ଚାଲିଥିଲା। ନିଶୂନ ରାସ୍ତା, ନିସ୍ତବ୍ଧ ସହର ତା ଶୁଣୁଥିଲେ। ସଲମାର ଆଖିରୁ ଲୁହ ଝରୁଥିଲା।